ଆଜି ମୁଁ ବନେଇବି ଛୁଇଁ ଆଳୁ ତରକାରୀ, ଯାହା ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି କି ଛୁଇଁରେ କେତେ ପରିମାଣର ଭିଟାମିନ୍ ଏ ଆଉ ଭିଟାମିନ୍ ସି ମିଳେ ଆମକୁ। ଆଉ ଆମକୁ ପ୍ରଚୁର ପରିମାଣର କ୍ୟାଲସିୟମ୍ ବି ମିଳିଥାଏ, ଯାହା ଆମ ବୋନ୍ ଆଉ ଟିଥ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ପ୍ରଚୁର ପରିମାଣର ଆଇରନ୍ ବି ମିଳିଥାଏ, ଯାହା ମେଣ୍ଟେନ୍ କରେ ଆମର ନର୍ମାଲ୍ ବ୍ଲଡ଼ ସର୍କୁଲେସନ୍କୁ। ଆଉ ଏଠି ମୁଁ ଛୁଇଁକୁ ଛୋଟ ଛୋଟ କରି କାଟି ଦେଉଛି ଆଉ ଉପର ଚୋପାଟା ଛଡ଼େଇ ଦେଉଛି। ଆଳୁକୁ ବି ପତଲା ପତଲା କରି କାଟି ଦେଇଛି। ଆଳୁକୁ ଯେମିତି ପତଲା ପତଲା କରି କାଟିଛି, ମୁଁ ସେମିତି ବାଇଗଣକୁ ବି ପତଲା ପତଲା କରି କାଟିଛି ଆଉ ତାକୁ ପାଣିରେ ପକାଇକି ରଖିଛି, ତାକି ବାଇଗଣ କଇଁଛୁଣିଆ ନ ହେଉ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଟମାଟୋକୁ ବି ଚୁନା ଚୁନା କରି କାଟି ଦେଇଛି। ଆଉ ମସଲା ବନେଇବା ପାଇଁ ମୁଁ ନେଲି 1 ଚାମଚ ସୋରିଷ, ଅଧ ଚାମଚ ଜିରା, 10-12 କୋଳା ରସୁଣ ଆଉ 3ଟି କଞ୍ଚା ଲଙ୍କା, ଅଳ୍ପ ପାଣି ଦେଇ ଚିକଣ କରି ବାଟିଦେଲି। ଏବେ କଡ଼େଇ ଗରମ ହେଲା ପରେ ସେଥିରେ ଦେଲି 2-3 ଚାମଚ ରିଫାଇନ୍ ତେଲ, ସୋରିଷ ତେଲରେ ବି କରିପାରିବା। ତେଲ ଗରମ ହେଲା ପରେ ସେଥିରେ ଦେଲି 2ଟା ଶୁଖିଲା ଲଙ୍କା, ଫୁଟଣ, କାଟିକି ରଖିଥିବା ପିଆଜକୁ ଦେଇଦେଲି। ପିଆଜ ହାଲକା ବ୍ରାଉନ୍ ହେଲା ଯାଏ ତାକୁ ଭାଜିଦେଲି ଆଉ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେଲି। ଅଧ ଚାମଚ ହଳଦୀ ଦେଇଦେଲି। ଆଉ ଏବେ ବାଟିକି ରଖିଥିବା ମସଲାକୁ ବି ଏଥିରେ ଦେଇଦେବି। ଆଉ ମସଲା ଜାରଟାକୁ ଧୋଇକି ଅଧ କପ୍ ପାଣି ବି ଦେଇଦେଲି, ଯେମିତି ମସଲାଟା ନ ପୋଡ଼ିଯିବ। ସୋରିଷ ମସଲା ତ ବେଶୀ ଟାଇମ୍ କଷା ହେବନି, ବେଶୀ ଟାଇମ୍ କଷିଲେ ପିତା ଲାଗିବ। ସେଥିପାଇଁ 1 ମିନିଟ୍ କଷି ସାରିଲା ପରେ ସେଥିରେ ମୁଁ ଛୁଇଁ ଆଉ ଆଳୁକୁ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଏବେ ଛୁଇଁ ଆଉ ଆଳୁ ସହିତ ଆଉ 1 ମିନିଟ୍ ମସଲାକୁ କଷିଦେବି। ଆଉ ଟୋଟାଲ୍ 2 ମିନିଟ୍ କଷି ସାରିଲା ପରେ ମସଲାକୁ ସେଥିରେ ମୁଁ ଯେତିକି ଆମକୁ ଗ୍ରେଭି ଦରକାର ସେତିକି ପାଣି ଦେଇଦେଲି। ଆଉ ପାଣି ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି, ଯେମିତି ପରିବା ଅଧା ସିଝିଯିବ। ଆଉ ତରକାରୀରେ ଏବେ ଗୋଟେ ଫୁଟ ପଳେଇ ଆସିଲାଣି, ଆଳୁ ଆଉ ଛୁଇଁ ଅଧା ସିଝିଗଲାଣି। ଏଇ ଟାଇମ୍ରେ ମୁଁ ଏଥିରେ ବାଇଗଣକୁ ବି ଦେଇଦେବି। ଆଉ ବାଇଗଣ ଦେଇ ସାରିଲା ପରେ ପୁଣି ମିଡ଼ିୟମ୍ ହିଟ୍ରେ ମୁଁ 2ରୁ 3 ମିନିଟ୍ ଯାଏ ତରକାରୀକୁ ଘୋଡ଼େଇକି ଛାଡ଼ିଦେବି, ଯେମିତି ପରିବା ସବୁ ଭଲକି ସିଝିଯିବ। ଛୁଇଁକି ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି, ଆଉ ଆଳୁ ବି ମୁଁ ପତଳା ପତଳା କରି କାଟିଥିଲି, ଆଉ ବାଇଗଣକୁ ସିଝିବା ପାଇଁ ବି ବେଶୀ ଟାଇମ୍ ଲାଗେନି। ମାତ୍ର 5-6 ମିନିଟ୍ରେ ଆମର ଛୁଇଁ ଆଳୁ ତରକାରୀ ରେଡ଼ି ହେଇଗଲା। ଗୋଟେ ସିମ୍ପଲ୍ ଆଉ ସହଜ ରେସିପି, ଯାହା ଆମ ଓଡ଼ିଆମାନଙ୍କ ଘରେ ସପ୍ତାହକୁ ଥରେ କି 2ଥର ତ ନିଶ୍ଚିନ୍ତ ବନିବ। ଆଉ ଯେଉଁ ତରକାରୀକୁ ଆମ ଘର ଭଳିଆ ଆପଣଙ୍କ ଘରମାନଙ୍କରେ ବି ସମସ୍ତେ ଖାଇବାକୁ ପସନ୍ଦ କରୁଥିବେ। ଆଉ ଯଦି ଛୁଇଁ ଆଳୁ ତରକାରୀ ରେସିପି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ରେସିପିକୁ ଲାଇକ୍ କରିଦେବେ। ଆଉ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.